ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେତେବେଳେ ମୁଁ ପ୍ରଥମ ଥର ପାଇଁ 1985 ମସିହାରେ ବିଧାନସଭାକୁ ନିର୍ବାଚିତ ହେଲି, ମୁଁ ଥିଲି ତାଙ୍କର ଆବିଷ୍କାର। ସେ ମୋତେ ଆବିଷ୍କାର କରିଥିଲେ ଏବଂ ମୋତେ ମନୋନୀତ କରିଥିଲେ ନିର୍ବାଚନ ଲଢ଼ିବା ପାଇଁ। ନିର୍ବାଚିତ ହେଲା ପରେ ଯେତେବେଳେ ପ୍ରଥମ ବିଧାୟକ ଦଳ ବୈଠକ ବସିଲା, ସେତେବେଳେ ଆମେ 117 ସଂଖ୍ୟାରେ ଜିତିଥିଲୁ ଏବଂ ପ୍ରାୟ 75 ଭାଗ ଥିଲେ ନବାଗତ। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ସେ ଗୋଟିଏ ବାକ୍ୟ କହିଥିଲେ ଯେ ଆପଣମାନଙ୍କ ଭିତରୁ ଅଧିକାଂଶ ହେଉଛି ନବାଗତ, କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଗୋଟିଏ ଶକ୍ତିଶାଳୀ ବିରୋଧୀ ଦଳର ମୁକାବିଲା କରିବାକୁ ପଡ଼ିବ। ଆମର ବିରୋଧୀ ଦଳ ବିଧାନସଭାରେ ଅତ୍ୟନ୍ତ ଶକ୍ତିଶାଳୀ, ତେବେ ଭାଙ୍ଗି ପଡ଼ିବାର ନାହିଁ କି ନିରୁତ୍ସାହିତ ହେବାର ନାହିଁ। ଅଧ୍ୟୟନ ଓ ଅଧ୍ୟବସାୟ ଦ୍ୱାରା ଅଭିଜ୍ଞତାକୁ ପରାଜିତ କରାଯାଇପାରେ। ଏ ବାକ୍ୟଟି ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। 1985 ମସିହା ବିଧାୟକ ଦଳ ବୈଠକରେ ସେ କହିଥିଲେ। ତାପରେ ତ ଅନେକ ସମୟ ଲାଗିବ କହିବା ପାଇଁ। ସେ ସବୁବେଳେ ଯୁବପିଢ଼ି ଆତ୍ମବିଶ୍ୱାସର ସହ ଆଗେଇ ଚାଲୁ, ସେ ତାର ସେଥିପାଇଁ ତାଙ୍କୁ ସେ ପ୍ରେରଣା ଦେଉଥିଲେ। ଆଉ ତାଙ୍କର ଯୋଗୁଁ ଅନେକ ଯୁବକ, ଅନେକ ବ୍ୟକ୍ତି ଯୁବାବସ୍ଥାରେ, ଅନେକ ଉଚ୍ଚଶିକ୍ଷିତ ବ୍ୟକ୍ତି ମଧ୍ୟ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନେ ମଧ୍ୟ ଖୁବ୍ କମ୍ ବୟସରେ ରାଜନୀତିରେ ପାଦ ଥାପିଥିଲେ। ଟିକେ ଗୋଟେ ଭିନ୍ନ ପ୍ରସଙ୍ଗକୁ ଯିବା। ଗତକାଲି କ୍ୟାବିନେଟରେ ଗୋଟେ ନିଷ୍ପତ୍ତି ହୋଇଛି, ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଗଠନ କରାଯିବ, ଯାହାଫଳରେ ପରୀକ୍ଷାରେ ସ୍ୱଚ୍ଛତା ଆସିବ ବୋଲି କୁହାଯାଉଛି। ସତରେ କ'ଣ ପରୀକ୍ଷାରେ ସ୍ୱଚ୍ଛତା ଆସିପାରିବ? ଆୟୋଗ ସ୍ୱଚ୍ଛତା ଆଣିପାରୁ ନାହିଁ। ଆୟୋଗ ଯେତେବେଳେ ଯେଉଁ ଆୟୋଗ ସୃଷ୍ଟି ହୋଇଛି, ସେ ସେତେବେଳେ ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା କରିବା ପାଇଁ କରାଯାଇଛି, କିନ୍ତୁ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ଆୟୋଗ ବିଫଳ ହେଉଛନ୍ତି। ସ୍ୱଚ୍ଛତା ଅତୀତର ସ୍ମୃତି ହେଇଯାଉଛି। ପ୍ରିୟାପ୍ରୀତି ତୋଷଣ, ଅସାଧୁ ଉପାୟ ଅବଲମ୍ବନ ବର୍ତ୍ତମାନ ଧାରାବାହିକ କାର୍ଯ୍ୟରେ ପରିଣତ ହେଇଛି। ତେଣୁ ଇଏ ସବୁକୁ ଏକାଠି କରି ଗୋଟିଏ ଆୟୋଗ କରାଯିବାର ନିଷ୍ପତ୍ତିରୁ ଆମେ ବିରୋଧୀ ନୁହଁ କିମ୍ବା ଆମର ଆପତ୍ତି ନାହିଁ, କିନ୍ତୁ ସେ ଆୟୋଗ ଯେ ପୂର୍ବ ଆୟୋଗ ଭଳି କୁପଥଗାମୀ ନ ହେବ, ପଥଭ୍ରଷ୍ଟ ନ ହେବ, କିଏ କହିବ? ସବୁ ନିର୍ଭର କରେ ସେ ଆୟୋଗ ଦାୟିତ୍ୱରେ ଥିବା ବ୍ୟକ୍ତି ବିଶେଷଙ୍କର ଦୃଢ଼ତା ଏବଂ ମାନସିକତା ଉପରେ, ଆଉ ସରକାରଙ୍କର ସେମାନଙ୍କ ପ୍ରତି ଥିବା ସେମାନଙ୍କ ପ୍ରତି ଆଭିମୁଖ୍ୟ ଉପରେ। ସରକାର ଯଦି ତାଙ୍କୁ ସହଯୋଗ ନ କରିବେ, ସରକାର ତାଙ୍କୁ ଯଦି ଭିନ୍ନ ବାଟରେ ପ୍ରଭାବିତ କରିବେ, ଚାପ ସୃଷ୍ଟି କରିବେ, ସେ ଯେଡ଼େ ବଡ଼ ଶକ୍ତିଶାଳୀ ଲୋକ ହେଲେ ମଧ୍ୟ ସିଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ତେଣୁ ନିର୍ଭର କରୁଛି ସରକାରଙ୍କ ଉପରେ, ନିର୍ଭର କରୁଛି ଯେଉଁ ଆୟୋଗ ଗଠନ ହେବ ତାର ଅଧ୍ୟକ୍ଷ ସଦସ୍ୟଙ୍କ ଉପରେ। ଅପେକ୍ଷା କରିବା, ଦେଖିବା। ଆଶା ଯେତିକି, ଆଶଙ୍କା ବି ସେତିକି।